ସାବିତ୍ରୀ ଶାଢ଼ୀ। ତ ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ତାର ଫୁଲ୍ ଆଞ୍ଚଲଟା ଏଇଟା। ତ ଏଇଟା ହେଉଛି ଶାଢ଼ୀ। ତ ମୁଁ ତାର ବ୍ଲାଉଜ୍ ବନେଇ ନେଇ ଆସିଥିଲି, ବ୍ଲାଉଜ୍ଟା ଏଇଟା। ତ ଆଜିକାଲି ଯେହେତୁ ଓଲ୍ଡ ଫ୍ୟାସନ୍ ହେଇଗଲାଣି ଲଟକନ୍ ଓଳେଇବାଟା, ତ ସେଥିପାଇଁ ଏମିତି ବନେଇବାର ଥିଲା ବ୍ଲାଉଜ୍ ଡିଜାଇନଟା ମୋର। ତ ଏମିତି ବନେଇଥିଲି, ଏମିତି ହିଁ ବ୍ଲାଉଜ୍ ଡିଜାଇନ୍ ମୋର ଥିଲା। ତ ତାପରେ ମୋର ଚୁଡ଼ି, ଏଇଟା ଚୁଡ଼ି। ତ ଯେହେତୁ ଏଇଠି ନାଲି ଶଙ୍ଖା ଯେଉଁଟା ମିଳୁନି, ତ ସେ ସେଥିପାଇଁ ଏଇ ଚୁଡ଼ିଟା ଆଣିଥିଲେ। ତାପରେ ସିନ୍ଦୁର, ଅଳତା, ତ ନେଲ୍ ପଲିସ୍, ନେଲ୍ ପଲିସ୍ ଦୁଇଟା ଶାଢ଼ୀ ସହିତ ମ୍ୟାଚିଂ, ଗୋଟେ ଗୋଟେ ରେଡ଼୍ କଲର୍। ତା ସହିତ ମେହେନ୍ଦି, ସହିତ ଲିପଷ୍ଟିକ୍, ସେଇ କଲର୍ର ଶାଢ଼ୀ କଲର୍ର ଲିପଷ୍ଟିକ୍। ତାପରେ କାଜଲ ଆଉ ଲିପ୍ ଲାଇନର୍, ତାପରେ ମସ୍କରା, ଦେନ୍ ଆଇଲାଇନର୍। ତାପରେ ଏଇଟା 3 ଇନ୍ 1ର ଫାଉଣ୍ଡେସନ୍ ଯେଉଁଟା ସେରମ୍ଟା ଏନ୍ଓଏବିର, ତ ଏଇଟା ସେଇଟା। ତାପରେ ଏଇଟା ଲାକ୍ମିର ଫେସ୍ ପାଉଡ଼ର, ତ ଖୋସା କରିବା ପାଇଁ ସେଥିପାଇଁ ଏଇଟା ଆସିଥିଲା। ତାପରେ ଏଇଟା I shadow highlighter, ତ ଏଇଟା କ୍ଲିପ୍, ଏଇଟା ବ୍ଲସର୍, ବାକି ଏଇଟା ଗୋଟେ ଖୋସାରେ ପାରିବା ପାଇଁ, ପଛପଟ ଖୋସା ପାରିଲେ। ତ ମୋ ମେକଅପ୍ ସାମାନ ମୁଁ ରେଡ଼ି କରିକି ରଖିଦେଇଥିଲି। ତ ଯାହା ସଜ ହେବା ପାଇଁ ବାହାର କରିକି ରଖିଦେଇଥିଲି, ଯାହା ମନ୍ଦିର ଯିବ ଶାଢ଼ୀ, ଚୁଡ଼ି, ସିନ୍ଦୁର, ତ ବ୍ରତ, ମୁଁ ତାକୁ ଅଲଗା କରି ରଖିଦେଇଥିଲି। ତ ମୁଁ କିଛି ସମୟ ପୂର୍ବରୁ ମେହେନ୍ଦି କରିଦେଇଥିଲି, କାହିଁକିନା ଏଇଟା ମ୍ୟାଜିକ୍ ମେହେନ୍ଦି, ଭଲ ପାଚିବ ବୋଲି ସେଥିପାଇଁ ମୁଁ ଆଗରୁ କରିଦେଇଥିଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ମନ୍ଦିରକୁ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ତ ଯେହେତୁ ଏଇଟା ପାଖରେ, ରୁମ୍ ପାଖରେ ମନ୍ଦିର, ତ ସେଥିପାଇଁ ଆମେ ଆସି ଶୀଘ୍ର ପହଞ୍ଚିଗଲୁ। ଯେହେତୁ ଏଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ନାହିଁ, ତ ସେଥିପାଇଁ ଆମେ ଏ ଶିବ ମନ୍ଦିରରେ ଲକ୍ଷ୍ମୀ ଅଛନ୍ତି, ତ ସେଥିପାଇଁ ଆମେ ଏଇଠିକି ଆସିଥିଲୁ। ଏଠି ବି ଲକ୍ଷ୍ମୀଙ୍କ ସହିତ ଆହୁରି ବହୁତ ସାରା ଠାକୁର ଅଛନ୍ତି। ତ ଏଠି ବହୁତ ଭଲ ବି ଲାଗୁଥିଲା, କାହିଁକିନା ଏଠି ଶିବ ଠାକୁର ଅଛନ୍ତି, ଆହୁରି ଶିବ, ପାର୍ବତୀ, ଲକ୍ଷ୍ମୀ, ତ ଏମିତି ବହୁତ ସାରା ଠାକୁର ଅଛନ୍ତି। ତ ଭିତରୁ ତ ଫଟୋ କି ଭିଡ଼ିଓ କରିହେବନି, ତ ଯେତିକି କରିହେବ ମୁଁ ସେତିକି କରିପାରିଛି। ତ ଏଇଠି ବି ଗୋଟେ ଠାକୁରଙ୍କର ଆଳତି ଚାଲିଥିଲା। ତ ଏଠି ବି ଗୋଟେ ଠାକୁର ଲକ୍ଷ୍ମୀ ଆଉ ଶିବ, ଏଠି ବି ଏ ଠାକୁରଙ୍କର ପୂଜା ହେଉଥିଲା। ତ ମୁଁ ଦୂରରୁ ଥାଇକି ଟିକେ ଫଟୋ ଉଠେଇଛି, ଭିଡ଼ିଓ କରିଛି। ତ ଆମର ପୂଜା ସରିଯାଇଥିଲା ଭିତରେ, ତ ଆମେ ଚାଲିଲୁ। ମନ୍ଦିରରୁ ପୂଜା କରି ନେଇ ଆସିଥିଲୁ ଶାଢ଼ୀ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ନାହିଁ, ତ ସେଥିପାଇଁ ଯେଉଁ ଶିବ ମନ୍ଦିର ଅଛି ସେଇଠି ଲକ୍ଷ୍ମୀ ଅଛନ୍ତି, ତ ସେଇଠୁ ପୂଜା କରି ନେଇ ଆସିଥିଲୁ। ତ ମୁଁ ଶାଢ଼ୀ ପୂଜା କରିକି ନେଇ ଆସିଥିଲେ। ତ ଏଇଟା ମୋର ବ୍ରତ ଥିଲା। ଏଇଠି ଯେହେତୁ ବ୍ରତ ମିଳୁନି, ତ ଏଇ ନାଲି ସୂତା ଆଣିକି ବ୍ରତ କରିଥିଲି। ତ ଚୁଡ଼ି, ଏଠି ସିନ୍ଦୁର, ତ ପୂଜା କରିକି ଦେଇ ଦେଇଥିଲେ ନନା। ତ ଏଠି ଫଳ, ଗାଁରେ ଯେମିତି ଆମର ଗୋଟା ଭୋଗ ହୁଏନି, କଟା ହେଇକି ଭୋଗ ହୁଏ, ତ ଏଠି ସବୁ ଗୋଟା ଗୋଟା ଭୋଗ ହୁଏ। ତ ଭୋଗ କରିକି ଆଣି ସାରିବା ପରେ ମୁଁ ଭୋଗ ପାଇ ଦେଇଥିଲି। ତ ଭୋଗ ପାଇ ସାରିକିରି ମୋର ରୋଷେଇ କରିବାର ଥିଲା। ତ ଯେହେତୁ ସେ ଆସି ଖାଇବେ, ତ ମୁଁ ସେଥିପାଇଁ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ତ ଏଠି ରୋଷେଇ କରୁଥିଲି। ତ ରୋଷେଇ କରିବା ସହିତ ବି ମୋତେ ଅଟା ଚକଟିବାର ଥିଲା, ତ ରୁଟି କରିବାର ଥିଲା, ମୁଁ ତ ସେଥିପାଇଁ ଅଟା ଚକଟି ଦେଇଥିଲି। ତ ସେପଟରେ ତରକାରୀ ବସେଇଥିଲି। ଅଟା ଚକଟି ସାରିଲା ପରେ ତରକାରୀକି ବି ବାହାର କରିଦେଇଥିଲି। ତ ଏଇଠି ମୋର ତରକାରୀ ହେଇଯାଇଥିଲା। ତାପରେ ବଢ଼ି ଭାଜିଥିଲି, ବାଦାମ ଭାଜିଥିଲି, ତ ଏଠି ଟମାଟର ବାଇଗଣ ଭାଜିଥିଲି। ତ ଯେହେତୁ ପାଗଟା ଭଲ ନଥିଲା, ସେଥିପାଇଁ ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀର ଫଟୋ କିଛି ଉଠେଇଥିଲି। ତ ଏଇ ଫଟୋକୁ ଉଠେଇକି ମନ ବୁଝେଇ ଦେଇଥିଲି, ମାନେ ଯେଉଁ ଶାଢ଼ୀ ପୂଜା ହେଇଛି ସେ ଶାଢ଼ୀ ପିନ୍ଧିନଥିଲି। ତ ମୁଁ ରାତିରେ ଖାଇ ଦେଇଥିଲି, ଯେଉଁ ଫଳ କାଟିକି ରଖିଥିଲି ସେ ଫଳ ସବୁ ରାତିରେ ଖାଇ ଦେଇଥିଲି। ତ ରହିଲି ସାଙ୍ଗମାନେ, ଟାଟା।